ପ୍ରତିଶ୍ରୁତି ମିଛର ସାହାରା ନେଇ ସତ ରଙ୍ଗକୁ ବୁଟ ମାଖି ସ୍ୱାର୍ଥାନ୍ଧ ମଣିଷଠୁ ଆତ୍ମୀୟତା ବା ପାଇବ କାହୁଁ? ଆତ୍ମୀୟତା ବା ପାଇବ କାହୁଁ? ଯାହାର ମୁଖା ତଳେ ହଳାହଳ ବିଷ, ଯାହାର ମୁଖା ତଳେ ହଳାହଳ ବିଷ, ଯାହାର ହସରେ ଲକ୍ଷେ କୁଚକ୍ରାନ୍ତର ଫଳ, ତାଠି ସମ୍ପର୍କ ବା ରହିବ କାହୁଁ? ତାଠି ସମ୍ପର୍କ ବା ରହିବ କାହୁଁ? ହଁ, ପ୍ରତିଶ୍ରୁତି ତ ଥିଲା, ହଁ, ପ୍ରତିଶ୍ରୁତି ତ ଥିଲା, କିନ୍ତୁ ପ୍ରତିବଦ୍ଧତା ସମୟ ଆଉ ଭାଗ୍ୟ ପାଖରେ କଏଦି। ତଥାପି ଚିରେ ମୁଁ କିଛି ସ୍ୱାର୍ଥର ଦସ୍ତାବିଜ, ତଥାପି ଚିରେ ମୁଁ କିଛି ସ୍ୱାର୍ଥର ଦସ୍ତାବିଜ ନୀତି ଧୋଇ ଚାଲେ କଳଙ୍କିତ ଅଧ୍ୟାୟ, ଆଉ ଲେଖି ଚାଲେ ଅନାମଧ୍ୟ କବିତା। ଏକ ବେନାମୀ ଲେଖିକା ହୋଇ, ଏକ ବେନାମୀ ଲେଖିକା ହୋଇ। ଧନ୍ୟବାଦ। ଜୟ ଜଗନ୍ନାଥ।